ମର୍ଣ୍ଣିଂ ପିଲାମାନେ। Good morning, madam. Thank you. ହଉ ପିଲାମାନେ, ଆଜି ଆମେ ପଢ଼ିବା ଗଣିତ ପାଠ। ମୁଁ ଯାହାକୁ ପ୍ରଶ୍ନ ପଚାରିବି, ସେ ହିଁ ଉତ୍ତର ଦେବ। ରାକ୍ଷୀ କହିବ। ତୋ ପାଖରେ 15ଟି ସେଉ ଥିଲା, ସେଥିରୁ ତୁ ଗ୍ରେସିକୁ 5ଟି ସେଉ ଦେଲୁ, ଆଉ ତୋ ପାଖରେ କେତୋଟି ସେଉ ରହିବ? 15ଟି। କେମିତି ବୁଝାଇଲୁ? ମୁଁ ଗ୍ରେସିକୁ ସେଉ ଦେବି ନାହିଁ। କାଲି ଗ୍ରେସି ବରା ଆଣିଥିଲା। ତା ବରା ଦେଖି ମୋ ପାଟିରୁ ଲାଳ ବଢିଲା। ତାକୁ ମୁଁ ବରା ମାଗିଥିଲି, ସେ ଦେଲାନି, ମୁଁ କାହିଁକି ଦେବି? ଗଜା ବୈଶାଣୀ ବସିବା। କହିବି 10ଟି। କରେକ୍ଟ ଆନ୍ସର। କରେକ୍ଟ ଆନ୍ସର ଦେବାରୁ ତୋ ଛୁଟି ହେଲା, ଘରକୁ ଯା। କ୍ୱେଶ୍ଚିନ୍ ପଚାର, ମୁଁ ଆନ୍ସର ଦେବି, ମୁଁ ଘରକୁ ଯିବି। ଗଛରେ 10ଟି ଚଢ଼େଇ ବସିଥିଲେ। ଶିକାରୀ ଆସି ବନ୍ଧୁକ ମାରିବାରୁ ସେଥିରୁ 5ଟି ଚଢ଼େଇ ମାରି ନେଲା, ଆଉ କେତୋଟି ଚଢ଼େଇ ରହିଲା? ଚୁପ୍ ଶବ୍ଦରେ ସବୁ ଉଡ଼ି ପଳାଇଲେ, ଗୋଟେ ବି ରହିଲେ ନାହିଁ। ଚୁପ୍। ଆନ୍ସର ଦେଲେ ବି ଭୁଲ ଆନ୍ସର କହୁଛ ନା, ମୁଁ ଗରିବ ଝିଅ ବୋଲି ନା? ଏବେ ଗୋଟେ ପ୍ରଶ୍ନ ପଚାରିବି, ଉତ୍ତର ଦେବେ। ଉତ୍ତର ନ ଦେବେ ତାହେଲେ ଆପଣ ମତେ ଘରକୁ ଛାଡ଼ିଦେବେ। ପଚାର, ଏଇଟା ଗୋଟେ କଥା, ପଚାର। ଗୋଟେ ଜାଗାରେ 5 ଜଣ ଲୋକ ଥିଲେ। ସେଥି ମଧ୍ୟରୁ ଚାରି ଜଣ ଲେଡିଜ ଥିଲେ, ତାଙ୍କ ସହିତ ଛୁଆ ବି ଥିଲା। ଭୂମିକମ୍ପ ହେଲା, ସେଥିରୁ ଚାରି ଜଣ ଲେଡିଜ ମରିଗଲେ, ଆଉ କେତେ ଜଣ ବଞ୍ଚିବେ? ଗୋଟେ ଛୁଆ ହିଁ ବଞ୍ଚିବ। ଚାରି ଜଣ ଲେଡିଜ ଭିତରୁ ଜଣଙ୍କ ପେଟରେ ଛୁଆ ହିଁ ଥିଲା, ଛୁଆ ବଞ୍ଚିବ? ନିଜେ ତ ପାଠ ସାଠ କିଛି ଜାଣିନ। ଏବେ ସ୍କୁଲ ଆସିବୁନି, ଆମେ ଯିବୁ। ଚାଲ ପିଲାମାନେ, ପଳେଇବା। ଆଉ ପଢିବୁନି, ଆମେ ପ୍ରାଇଭେଟ ସ୍କୁଲରେ ପଢିବୁ। ସବସ୍କ୍ରାଇବ କରନ୍ତୁ, କମେଣ୍ଟ କରନ୍ତୁ। ହଉ, ଟାଟା, ବାଏ। ବନ୍ଧୁମାନେ, ଏହା ମାଇଣ୍ଡକୁ ନେବେନି। ଛୁଆମାନଙ୍କୁ ନେଇ ଏହା ଗୋଟେ ଖୁସି ମଜା କରିଛୁ, ଏହା କମେଡ଼ିଟିଏ କରିଛୁ।